ଆଜିଠାରୁ ଦୁଇଦିନିଆ ଭାରତ ବନ୍ଦ। ଦେଶର ବିଭିନ୍ନ ଶ୍ରମିକ ସଂଗଠନର ଆନ୍ଦୋଳନ ଡାକରା ଫଳରେ 28 ଓ 29 ଦୁଇ ଦିନ ଧରି ଦେଶର ସମସ୍ତ ବ୍ୟାଙ୍କ ପ୍ରତିଷ୍ଠାନ ବନ୍ଦ ରହୁଥିବା ବେଳେ ଏଥିରୁ ଓହରିଛି SBI। ବନ୍ଦର ପ୍ରଭାବ ଅନ୍ୟ ସବୁ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି। ମାତ୍ର ପେଟ୍ରୋଲିୟମ ଡିଲର ସଂଘ ଏହି ବନ୍ଦ ଡାକରାରୁ ନିଜକୁ ଦୂରେଇ ରଖିଛି। ଆଜି ସକାଳୁ ରାଜଧାନୀର ବିଭିନ୍ନ ଛକରେ ଶ୍ରମିକ ସଂଘର ନେତାମାନେ ଗାଡ଼ି ମଟର ସବୁ ଅଟକାଉଥିବାର ଦେଖାଯାଇଥିଲା, ଯାଦ୍ୱାରା ବିଭିନ୍ନ କାମରେ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକିଥିବାର ଦେଖାଯାଇଥିଲା। ଭାରତ ବନ୍ଦ ଯୋଗୁଁ ରାଜଧାନୀର ପଟିଆ ଛକରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଯାଇଥିଲା। ପଟିଆ ଅଞ୍ଚଳର ଲୋକମାନେ ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପ ସମ୍ମୁଖରେ ଲମ୍ବା ଲାଇନ୍ କରିଥିଲେ। ରାଜଧାନୀର ବାଣୀବିହାର ଛକ, CRP ଛକ, କଳ୍ପନା ଛକ ଓ ରାଜମହଲ ଛକଠାରେ ଗାଡ଼ି ମଟରକୁ ଅଟକାଇବା ଦ୍ୱାରା ଲୋକମାନେ ଗନ୍ତବ୍ୟସ୍ଥଳକୁ ଚାଲି ଚାଲି ଯାଉଥିବାର ଦେଖାଯାଇଥିଲା। ଭାରତ ବନ୍ଦର ପ୍ରଭାବ ଟ୍ରେନ୍ଗୁଡ଼ିକ ଉପରେ ମଧ୍ୟ ପଡ଼ିଥିଲା। ଭୁବନେଶ୍ୱର ଷ୍ଟେସନଠାରେ ଦୂରଗାମୀ ଟ୍ରେନ୍ ଅଟକିବା ଫଳରେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। 12 ଦଫା ଦାବି ନେଇ ଶ୍ରମିକ ସଂଗଠନଗୁଡ଼ିକ ବନ୍ଦ ଡାକରା ଦେବା ଫଳରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ ଚାଲିଥିବା ପରୀକ୍ଷାଗୁଡ଼ିକୁ ଏହି 2 ଦିନ ପାଇଁ ବାତିଲ କରାଯାଇଛି। ରାଜମହଲ ଛକଠାରେ CBTU, HMS ଓ ବିଜୁ ଶ୍ରମିକ ସାମୁଖ୍ୟ ସହବନ୍ଧିତ ସଂଗଠନର ଶ୍ରମିକ ନେତା ନବ ମହାନ୍ତିଙ୍କ ନେତୃତ୍ୱରେ ବନ୍ଦରେ ସାମିଲ ହୋଇ ଶ୍ରମିକ ସଂଗଠନର ଦାବିଗୁଡ଼ିକୁ ଉପସ୍ଥାପନ କରିଥିଲେ। ଅନ୍ୟପଟେ ଏହି ବନ୍ଦର ପ୍ରଭାବ ସାରା ରାଜ୍ୟରେ ଅନୁଭୂତ ହୋଇଛି। ରାଉରକେଲା, ପୁରୀ, ଭଦ୍ରକ, ବ୍ରହ୍ମପୁର, ବାଲେଶ୍ୱର ଆଦି ସହରଗୁଡ଼ିକରେ ବନ୍ଦର ପ୍ରଭାବ ପଡ଼ିଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।